ଆଙ୍କ ହେଉଛନ୍ତି ଆମର ପିସା। ନମସ୍କାର। ଆଙ୍କ ହେଉଛନ୍ତି ପିସି ଆଉ ପିସିର ପୁଅ। ନମସ୍କାର। ହଁ, ଆଙ୍କ ହେଉଛନ୍ତି ମଉସା ମାଉସୀ, ମଉସାଙ୍କର ପୁଅ ସାନ ଝିଅ, ଆଉ ଇଏ ହେଲେ ମାମୁଁ। ଆଉ ମାମୁଁ ଆମର ବାହା ହେଇନାହାନ୍ତି, ତାଙ୍କର କ'ଣ ଏଫଆଇଆର୍ ହେଲା, ସେ ଛାଡ଼ ଦେଇ ପଳାଇଲେ, ମାମୁଁ ବାହା ହେଇନାହାନ୍ତି। ଆଉ ଆଙ୍କେ ହେଉଛନ୍ତି କକା, ନମସ୍କାର କରିବା ଦରକାର ନାହିଁ ତାଙ୍କୁ, ତାଙ୍କର ଆମର ପଡ଼ୁନି ଜମି ବିବାଦ। ଆଉ ଆଙ୍କେ ହେଉଛନ୍ତି ଆମର ପିସାଙ୍କର ଭାଇ, ତାଙ୍କୁ ଆମର ପିସିଙ୍କର ସାନ ଭଉଣୀ ବାହା ହେଇଛନ୍ତି ହେଲା। ଆଉ ତାଙ୍କର ପୁଅ ହେଉଛନ୍ତି ଆଙ୍କେ, ଆଉ ଇଏ ହେଲେ ଆମର ମାମୁଁ ଯିଏ ବାହା ହେଇନାହାନ୍ତି, ତାଙ୍କ ପୁଅ, ତାଙ୍କ ପୁଅଙ୍କର ସାଙ୍ଗ ଯିଏ, ତାଙ୍କର ହେଉଛନ୍ତି ଇଏ ସ୍ତ୍ରୀଙ୍କର ଶଳାଙ୍କର ଦେଢ଼ ଶାଶୁ, ତାଙ୍କର ସ୍ୱାମୀଙ୍କର ସାଙ୍ଗ ହେଉଛନ୍ତି ଇଏ, ବୁଝିଲ। ହେଲେ ମୁଁ ଆଙ୍କୁ କ'ଣ ଡାକି? ଯାହା ଡାକୁଛ ଡାକ, ସେମିତି କିଛି ନାହିଁ, ଆମେ ହେଲେ ଡାକିନଥିଲୁ ବୁଝିକି ଆଙ୍କେ ପଳେଇ ଯାଇଛନ୍ତି। ଆଉ ରହିଲେ ଆଙ୍କେ ହେଉଛନ୍ତି କିଏ, ମୋର ମନ ପଡ଼ୁନି ଠିକ୍ସେ, ଆଙ୍କେ ମନ ପଡ଼ୁନି, ଏତେ ସମ୍ପର୍କ ଭିତରେ ମନ ପକେଇ ପାରୁନି, ପଛେ କେବେ କହିଦି। ଇଏ ମୋ ମା। ନମସ୍କାର ମାଉସ, ସରି ବୋଉ। ଆଉ ଭଲ ତ ପାଇଲୁ ବୋଲା ସେଥିପାଇଁ ବାହା ହେଲୁ, ଆଉ କ'ଣ ଭଲଟା କୋଉଠି ପାଇଲ? ଯାତ୍ରାରୁ ହେଠି ମୁଁ ବାହୁଡ଼ାକୁ ଯାଇଥିଲି, ସେ ଆଉ ବାହୁଡ଼ିନି ବେଲା ଘରକୁ, ସେଥିପାଇଁ ତାକୁ ଧରି ପଳେଇଲି। ଆଉ ଜାଣିଥିବ ତ ଗଲା, ଆଙ୍କେ ନନା ତାଙ୍କେ ବୋଉ ଗଲା, ନମସ୍କାରଟେ କରିଦିଅ। ନମସ୍କାର। ଚାଲିଲୁ?